ଆପଣଙ୍କ ଦିଲ୍ଲୀ ଓଡ଼ିଶା ମାଟିର ବାସ୍ନା ହ୍ୟାଲୋ ଫ୍ରେଣ୍ଡ, ଖୁବ୍ ଶୀଘ୍ର ବାହାହେବାକୁ ଯାଉଛନ୍ତି ଟେଲି ଧାରାବାହିକ ଅଭିନେତ୍ରୀ ନୀଲୁ। ସେ ସିନ୍ଦୁର ବିନ୍ଦୁ ଭଳି ଅନେକ ଧାରାବାହିକ ସିରିଏଲ୍ରେ ଅଭିନୟ କରି ନିଜର ଲୋକପ୍ରିୟତା ଅର୍ଜନ କରିପାରିଥିଲେ ଏବଂ ଓଡ଼ିଶାର ଅନେକ ଦର୍ଶକଙ୍କୁ ନୂଆ ନୂଆ ପାରିବାରିକ ଷ୍ଟୋରି ଦ୍ୱାରା ବେଶ୍ ଚର୍ଚ୍ଚାର ବିଷୟ ପାଲଟି ଯାଇଥିଲେ। ବର୍ତ୍ତମାନ ତାଙ୍କର ସୁବ୍ରଜିତ ସହିତ ନିର୍ବନ୍ଧ କାର୍ଯ୍ୟ ଶେଷ ହୋଇଛି। ନୀଲୁଙ୍କର ହାଇଟ୍ ଯେପରି, ଫାଇଟ୍ ବି ସେପରି। ଟେଲି ଧାରାବାହିକ ସିନ୍ଦୁର ବିନ୍ଦୁରେ ପୋଲିସ ଭୂମିକାରେ ଅଭିନୟ କରି ନିଜର ଲୋକପ୍ରିୟତା ଅର୍ଜନ କରିପାରିଛନ୍ତି। ସେ ଇନଷ୍ଟାଗ୍ରାମ ଓ ଫେସବୁକ୍ ମାଧ୍ୟମରେ ନିଜର ଫ୍ୟାନ୍ ଓ ଫଲୋଅର୍ସମାନଙ୍କୁ ଜଣାଇଛନ୍ତି। ସେ ଏ କଥା ବି କହିଛନ୍ତି ଏଲିନା ସାମନ୍ତରାୟ ତାଙ୍କ ଦୂର ସମ୍ପର୍କୀୟ ବୋଲି। ନୀଲୁ ସୁବ୍ରଜିତ ସହିତ ଖୁସିରେ ଜୀବନଯାପନ କାଟୁ ବୋଲି ଭଗବାନଙ୍କ ପାଖରେ ପ୍ରାର୍ଥନା ଏବଂ ସେମାନଙ୍କ ଜୀବନର ଚଲାପଥ କୁସୁମିତ ହେଉ ବୋଲି ଆମ ଆପଣଙ୍କ ଟିମ୍ ତରଫରୁ ଶୁଭେଚ୍ଛା ଜଣାଉଛୁ। ନୀଲୁ ଓ ସୁବ୍ରଜିତଙ୍କ ବାହାଘର କେବେ ହେବ ମୁଁ ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓରେ ନେଇକି ଆସିବି। ଯଦି ଏହି ଭିଡ଼ିଓଟି ଦେଖିବାକୁ ଚାହୁଁଛନ୍ତି ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଏବଂ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଅଲିଉଡ୍ ଏଣ୍ଟରଟେନମେଣ୍ଟ ଏବଂ ରହସ୍ୟମୟ ଭିଡ଼ିଓ ଦେଖିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି ଏବେ ହିଁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ।